ବାଲେଶ୍ୱର ସହରବାସୀଙ୍କୁ ଶାରଦୀୟ ଦୁର୍ଗାପୂଜା ଅଭିନନ୍ଦନ ଜଣାଉଛି। ଦୁର୍ଗାପୂଜାକୁ ସମସ୍ତେ ମନଭରି ଉପଭୋଗ କରନ୍ତୁ, ସମସ୍ତେ ବୁଲନ୍ତୁ। ଯେହେତୁ ବାଲେଶ୍ୱର ଏକ ଭାଇଚାରା ସହର, ଉଭୟ ସମ୍ପ୍ରଦାୟ ଆମେ ସବୁବେଳେ ସମସ୍ତ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଏ ବାଲେଶ୍ୱର ସହରରେ ସମସ୍ତେ ମିଳିମିଶି ତାକୁ କରିଥାଉ। ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି ପୂଜାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ପାଳନ କରିବା। ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗର ହାତ ବଢ଼ାଇବା, ଯେହେତୁ ଆମେ ସମସ୍ତେ ଏଇଠି ରହୁଛୁ ବାଲେଶ୍ୱର ସହରରେ, ସମସ୍ତେ ପୂଜାକୁ ଆନନ୍ଦର ସହିତ ଉପଭୋଗ କରିବା। ତେଣୁ ଆସନ୍ତୁ ମିଳିମିଶି ସମସ୍ତେ ଆନନ୍ଦ ସହିତ ପୂଜାକୁ ପାଳିବା।